ପୋଲିସ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ ଅଭିଯୁକ୍ତ ୱାରେଣ୍ଟିର ପତ୍ନୀ ପୋଲିସ ଉପରେ କିରୋସିନ ଢାଳି ଅଶ୍ଳୀଳ ଭାଷାରେ ଗାଳିଗୁଳ ସହିତ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ ସହ ସାଥିରେ ଯାଇଥିବା ପୋଲିସ ଟିମ୍ ସହ ପୋଲିସ ଗାଡ଼ିରେ ମଧ୍ୟ କିରୋସିନ ଢାଳି ଦେଇଥିବା ଅଭିଯୋଗ ହୋଇଛି। ତେବେ କୋକ୍ସରା ଥାନା କୋକ୍ସରା ବଡ଼ପଡ଼ା ଗଙ୍ଗାରାମ ଖମାରୀଙ୍କ ନାମରେ ତାଙ୍କ ପତ୍ନୀ ଫୁଲତୋଳା ଖମାରୀ କିଛି ମାସ ପୂର୍ବରୁ ନିର୍ଯାତନା ଦେଉଥିବା ନେଇ ମାମଲା ଦେଇଥିଲେ। ତେବେ ସେହି ମାମଲାରେ ହାଜିର ନ ହେବାରୁ ୱାରେଣ୍ଟ ବାହାରିଥିଲା। ଅଭିଯୁକ୍ତ ପୋଲିସକୁ ଧରାଛୁଆଁ ଦେଉନଥିବା ବେଳେ ଅଭିଯୁକ୍ତ ଘରେ ଥିବା ଖବର ପାଇ ପୋଲିସ ଧରିବାକୁ ଯାଇଥିବା ବେଳେ ଅଭିଯୋଗ ଦେଇଥିବା ତାଙ୍କ ପତ୍ନୀ ହିଁ ପୋଲିସକୁ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଏ ସଂକ୍ରାନ୍ତରେ ସମ୍ପୃକ୍ତ ମହିଳା, ତାଙ୍କ ସ୍ୱାମୀ ଓ ମହିଳାଙ୍କ ପୁଅକୁ ଅଟକ ରଖି ପରେ ଥାନା ଅଧିକାରୀଙ୍କ ଲିଖିତ ଅଭିଯୋଗ ଓ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି ମହିଳା ପୋଲିସକୁ ମରଣାନ୍ତକ ଆକ୍ରମଣରେ ଚାରିଜଣଙ୍କୁ କୋର୍ଟ ଚାଳନ କରାଯାଇଛି। କୋକ୍ସରାରୁ କିଶନ ପଟ୍ଟନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏ ସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇ ସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।